ଆଜ୍ଞା କେଡ଼େ ଖୁସିର କଥା, ମାତ୍ର ଏବେ ନୂଆଖାଇ ଗଲା ଆଉ ନୂଆଖାଇରେ ଆମ ସରକାର ରାଜ୍ୟର ଲୋକମାନଙ୍କୁ ଭେଟିଦେଲେ ବଢ଼ିଆ ବଢ଼ିଆ ଗିଫ୍ଟ ବୋଇଲେ ଚାଷୀମାନଙ୍କ ପାଇଁ ସ୍ପେଶାଲି। କ'ଣ ପାଇଁ ଆପଣମାନେ ତ ଜାଣିଛନ୍ତି ଚାଷୀମାନଙ୍କୁ ସ୍ପେଶାଲ ଭଲ ପାଆନ୍ତି ଆମ ସରକାର, ତାହିଁରେ ତ ପୁଣି ଥରେ କାଳିଆ ଯୋଜନାରେ ମାନେ 800,000 ଚାଷୀଙ୍କୁ ଅଷ୍ଟମ କିସ୍ତି ଟଙ୍କା ଦିଆହବ ବା 2,000 ଲେଖା ଦେବେ ବୋଲି ସରକାର ଘୋଷଣା କଲେ ରବି ଫସଲ ପାଇଁ, ବୁଝିପାରୁଛନ୍ତି? କେତେ ଲୋକ ପାଇଛନ୍ତି କାଳିଆ ଯୋଜନା ପଇସା, ଆହୁରି ପାଇବେ। ବିଦ୍ୟାରଣ ଆଗରୁ ଯେଉଁମାନେ ପାଇଥିଲେ କି ଖୁସି, ଶୁଣୁନାହାନ୍ତି ତାଙ୍କ ଖୁସି ଟିକେ ଶୁଣି ଦିଅନ୍ତୁ। କାଳିଆ ଯୋଜନା ପଇସା ପାଉନୁ, ଯିଏ ଯାହାର ଜମି ଗଲା ସେଇ ତାର ପଇସା ପାଉଛି। ଆସିନି ଆମେ ଗରିବ ଲୋକ ଖଟିକି ଖାଉଛୁ ଆଉ। ନାଇଁ ଟୋଟାଲି ନାଇଁ, ମିଷ୍ଟି ଆଇଲା କିନ୍ତୁ ପାଇଲିନି। ଯାହାର ଆଜ୍ଞା ସବୁ ଅଛି, ଗରିବ ଲୋକ କିଛି ପାଉନାହାନ୍ତି, ସବୁ ବନୁକିଆ ଉପରେ ସବୁ ଖେଳ। ମଉସା କହିଲେଣି ସବୁ ବଡ଼ ନୋକିଆ ଖେଳ ସତରେ ନା କ'ଣ? ବଡ଼ ନୋକିଆ ମାନେ ସବୁ ପାଇଛନ୍ତି, ଗରିବ ଲୋକମାନେ ଜଣେ ବି କହୁଛନ୍ତି ଆମେ ପାଇନାହୁଁ। କେଡ଼େ କଥା ହେଲା ବା, ଏ ତାହେଲେ ପ୍ରହସନ କ'ଣ ପାଇଁ? ଇଏ ନୂଆ ଖାଇ ପାଇଁ ନା ନୂଆ ଅଲଗା କିଛି ଚିନ୍ତାଧାରା ପାଇଁ? ଘଟଣା ତ ନିଶ୍ଚିନ୍ତ ଥିବ ଆଜ୍ଞା, ଏମାନେ ଯେତେବେଳେ କିଛି କରନ୍ତି ସେତେବେଳେ ସେଥିରେ କିଛି ଭଲ ନଥିବ ତାଙ୍କେ ପାଇଁ ବା। ଏମିତି ହେଇପାରିବ କି? ଆମ ଭଲ କଥା କିଏ ପଚାରେ? ଶୁଣୁନାହାନ୍ତି ଭାଇନା କହିବେ ଟୋଟାଲି ଟଙ୍କା ଆସିନି, ଆମର ତ ଧାନ ଆରଥର କଟା ହେଇନି ବିଲରେ, 1.5 ଏକର ବିଲ ଟୋଟାଲି ଧାନ ବି କଟା ହେଇନି। ଆଜ୍ଞା ଆପଣଙ୍କୁ ଯଦି ଦଉନାହାନ୍ତି ତାହେଲେ ଏଇ ଯୋଉ ବଡ ବଡ ଷ୍ଟେଜ କରିକି ଘୋଷଣା କରୁଛନ୍ତି, ଏଡ଼େ ଏଡ଼େ ପୋଷ୍ଟର କାର୍ଡ ଧରି ହାତରେ, ତାହେଲେ ସେଗୁଡ଼ା କିଅଣ? ଏଇକ୍ଷିଣା କହିବେ ଚାନ୍ଦିନୀ ଖାଲି ମାତ୍ର କହୁଛି, ଖାଲି ମାହାଳିଆ କହୁଛି, କଥାରେ ପେଞ୍ଚ ଅଛି ନା ଚାଲିକି ଜ୍ୱର କରୁଛି। ଆଜ୍ଞା କେତେ ରଙ୍ଗ ଏ କାଳିଆ ପାଇଁ, ମୁଁ ଗୋଟେ ହେତୁ ପକେଇ ଦଉଛି ଦେଖନ୍ତୁ। ଆଜ୍ଞା ଯେତେବେଳେ ଡିକ୍ଲାର ହବା କଥା କାଳିଆ ଯୋଜନା, ତା ପୂର୍ବରୁ ପ୍ରେସ୍ ବିଜ୍ଞପ୍ତି ଭାଇରାଲ ହେଇଗଲା, ଆଉ ସେଇଥିପାଇଁ ସେଇ ସମୟର ସଚିବ ରଞ୍ଜନା ଚୋପ୍ରା ବିଭାଗରୁ ବହିଷ୍କାର ହେଇଗଲେ। ଆହୁରି ଗୋଟେ କଣ୍ଟଣା ହେତୁ ପକେଇ ଦଉଛି, ଆଉ ଜରୁରୀକାଳୀନ ପାଣ୍ଠିରୁ ସରକାର ଆମର କାଳିଆ ଯୋଜନାରେ ଟଙ୍କା ବାଟିବେ ବୋଲି କେତେ ଟଙ୍କା ଉଠେଇଲେ କହିଲେ? 1,244 କୋଟି ଟଙ୍କା। କାଇଁ ଉଠଉଥିଲା? କ'ଣ ଏମିତି ଜରୁରୀ ଦରକାର ଥିଲା? ଜରୁରୀକାଳୀନ ପାଣ୍ଠିରୁ ଉଠେଇକି ତୁମେ ବାହା ବାହା ନବ ଏ କାଳିଆ ଯୋଜନାରେ ଟଙ୍କା ବାଣ୍ଟିକି? ଆହୁରି ଗୋଟେ ସରିନି, ଆହୁରି ଗୋଟେ କଥା ସବୁଠୁ ଇଣ୍ଟରେଷ୍ଟିଂ, ଯେମିତି ଏଇ ଯୋଉ ଗୋଟେ ବଢ଼ିଆ ସୁନ୍ଦରିଆ ଫିଲ୍ମଟେ ପଡ଼ିଥିବ, ବାହାରେ ବ୍ଲାକ୍ରେ ଟିକେଟ୍ ବିକ୍ରି ହଉଥିବ, ହେତୁ ଅଛି ମାନେ ଜାଣିଥିବେ ଏଠି ସେମିତି 50 ଟଙ୍କାରେ ଫର୍ମ ବାହାରେ ବୁଲିଲା, ଡଲାର ମାନେ ସବୁ ଚାଷୀକୁ ବିକିଲେ। ଆହୁରି ଗୋଟେ କଥା କହିବି ନାହିଁ, ଡାଇରେକ୍ଟ ଦେଖାଇ ଦେଉଛି ହେଡ଼ି, ଟିକେ ଭଲ କରି ଦେଖୁନାହାନ୍ତି ହଳଦିଆ ଚିହ୍ନଟା କା ନାଁରେ ଅଛି ବା? ତାଙ୍କେ ହଉଛନ୍ତି ନିରଞ୍ଜନ ପୂଜାରୀ। ଆଉ ନିରଞ୍ଜନ ପୂଜାରୀ କିଏ ଆଉ କ'ଣ, ମୁଁ ସେଇଟା ବି କହିବି, ଓଡ଼ିଶା ସାରା ଲୋକ ବା ଜାଣିଛନ୍ତି ଚାଷୀଙ୍କ ବଦଳରେ ଏଇ ସବୁ କାର୍ଡରେ ସବୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ନାଁ ଉଠିଲା। ମାରଣ ତମେ କୋଉଠି ଚାଷ କରୁଛ? ତମ ଛାତ ଉପରେ ଗୋଲାପ ଫୁଲ ଚାଷ କରୁଛ ବୋଧେ, କଥା ନକା ଗଛ ନକାଇକି ଚାଷୀ ହେଇଯାଉଛ? ଆଉ ପୋଲିସ ସାର ମାନେ କ'ଣ କଲେ ଦେଖୁନାହାନ୍ତି? ସାର ଆମର ଆଉ ଟିକେ ଆଗକୁ ଯାଇଗଲେ, ବୁଝିପାରିଲେ? ସେ ଟେମ୍ପୁ ପଛରେ ପୋଷ୍ଟର ମାରିଲେ କାଳିଆ ଯୋଜନା। ଏତିକି ଘଟଣା ଘଟିଗଲା କାଳିଆ ଯୋଜନା ବାବଦରେ, ତାପରେ ରେଜଲ୍ଟଟା କ'ଣ ହେଇଡ଼ି ମଉସା କହିବେ? ହେଲେ ସେଥିପାଇଁ ଫାଷ୍ଟ ପାର୍ଟ ଦେଲା ବେଳେ ଯେଉଁ ମଝିରେ ଗୋଟେ ଗୋଟେ ଛାଡ଼ିକି ତାପରେ ଦେଲା, ଯେଉଁଟା କେତେ ଦୁଇଟା କେତେ ପାଇଛି, ତାପରେ ମଝିରେ ଦେଲା ଆଉ ଆସିଲାନି ପଇସା, ତାହେଲେ ତମ ନାଁ କଟିଲା ସିଆଡ଼ୁ। ତାହେଲେ ଏଇ ଯେଉଁ ଅଷ୍ଟମ ଯୋଜନା କାହା ପାଇଁ, କୋଉ କହ୍ନେଇ ପାଇଁ କି? ହଁ ବା କିଲୋ ଯାହାକୁ ପଚାର ସିଏ କହୁଛନ୍ତି, ଇଏ କହୁଛନ୍ତି ଗୋଟିଏ ଆଇଛି ଆଉ ଆଉନି ନାଁ କାଟିଦେଲେ, ତାହେଲେ ଅଷ୍ଟମ ଯୋଜନାଟା କାହା ପାଇଁ? ଆଜ୍ଞା 869 କୋଟି ଟଙ୍କା ଖର୍ଚ୍ଚ ହବ ବୋଲି ଘୋଷଣା କରିସାରିଲେଣି। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ 40 କୋଟି ଟଙ୍କା ରାଜସ୍ୱରୁ ଉଠେଇ ଦେଉଛନ୍ତି, ଏବେ ଯେଉଁ ଉଠେଇବା ପାଇଁ ବି ଘୋଷଣା କରିଦେଲେ, ମାତ୍ର ସେ ଯିବ ତ ଯିବ କୁଆଡ଼େ, ନବ ତ କିଏ ନବ, ଆଉ କାହାକୁ ଦିଆହବ? ଆଜ୍ଞା ଜନେ ହସିବା କଥା ଆଜ୍ଞା, ଆଗରୁ 10,000 ଟଙ୍କା ଦେଉଥିଲେ, ଏବେ 4,000 ଟଙ୍କାକୁ ଖସି ପଇଲେ, ବୋଇଲେ କ'ଣ
ଗୋଟେ ଦେବେ ନୂଆଖାଇରେ, ଗୋଟେ ଦେବେ ଅକ୍ଷି ତୃତୀୟାରେ, ଦୁଇ ଦୁଇ 4,000 ଟଙ୍କା। ଆଉ ରେ ଯୋଉ 4,000 ବି ଦଉଛନ୍ତି ସେଇଟା ଆମ ଚାଷୀ ପାଉନାହାନ୍ତି, ସେଇମାନଙ୍କ ଭିତରେ ହିଁ ବଣ୍ଟା କୁଣ୍ଟା ହେଇ ଖାଇଯାଉଛନ୍ତି। ତାହେଲେ ପ୍ରହସନ କ'ଣ ପାଇଁ? ଧନ୍ୟରେ ତମ କାଳିଆ ଯୋଜନା ଆଉ ଧନ୍ୟ ତମମାନେ।